ଘିଅନ ଘିଅନ ସରିଯିବ ସରିଯିବ ମାଲିକା ଗେଡ଼ାନା ସ୍ଥାନ ପୁରା ଅଲଗା ଖେଳ ପୁରା ଅଲଗା ସେ ସ୍ଥାନ ଏ ସ୍ଥାନ ସେ ଲଢ଼େଇ ଏ ଲଢ଼େଇ ସେ ଲଢ଼େଇ ନୁହଁ କି ସେ ଲଢ଼େଇ ଏ ଲଢ଼େଇ ନୁହଁ ଏ ଲଢ଼େଇ ପୁରା ଅଲଗା ପ୍ରକାର ଲଢ଼େଇ। ଏ ଲଢ଼େଇରେ ବାବୁଜାନ ଅଛନ୍ତି। ହଁ ବାବା ଆକେ ହଁ ହଇଲୋ ବାପା ମା ଏଇଟା କାହିଁ ଡାକୁଛ ପୋଷ୍ଟର ବାହାରି ତାଙ୍କୁ ଗୋଡ଼େଇ ଖଣ୍ଡା ଧରିକିରି ଆସିଛି ସିନେମା ଦେଖିବା ପାଇଁ ଆଜି ଆସିଛି ଦର୍ଶକ ହିସାବରେ ଲଢ଼େଇ ସିନେମା କ'ଣଟା ହେଉଛି ମୁଁ ଜାଣିପାରୁନି ମୁଁ ତ ଗାଁରେ ଦେଖିଛି କୁକୁଡ଼ା ମାନେ ଲଢ଼େଇ କରନ୍ତି ଛେଳି ମାନେ ଲଢ଼େଇ ମୁଁ କାହା ସାଙ୍ଗେ ନାହିଁ କିନ୍ତୁ ଦେଖିବା ପାଇଁ ଯାଇଛି ନାହିଁ ପ୍ରକୃତରେ ମୁଁ ନାହିଁ କିନ୍ତୁ ଗୋଟେ ପୋଷ୍ଟରଟା ରଖିଥିଲେ ଭାରି ଖୁସି ହେଇଥାନ୍ତି। ନା ନିହାତି ପିଲାବେଳେ ତ ବହୁତ ଲଢ଼େଇ କରିଛି ଆଉ ବହୁତ ମାଡ଼ ବି ଖାଇଛି ଅଧିକ ମାନେ ଆଗଥରିଆ ଲଢ଼େଇ କରିବି କିନ୍ତୁ ଆଗଥରିଆ ମାଡ଼ ଖାଇବି କିନ୍ତୁ ଏ ପୋଷ୍ଟର ଦେଖି ଲାଗୁଛି ଆଜି ନିହାତି ଏମାନେ ସବୁ ଲଢ଼େଇ କରି ପୋଷ୍ଟର ନିହାତି ଫଟେଇ ଦେବେ ଆଜି।